ଗରମ ହେଉ କିମ୍ବା ଥଣ୍ଡା, ବର୍ତ୍ତମାନ ସମୟରେ ସମସ୍ତଙ୍କୁ ଥଣ୍ଡା ପାନୀୟର ଆବଶ୍ୟକତା ପଡ଼ିଥାଏ। ଥଣ୍ଡା ପାନୀୟର ଚାହିଦା ବର୍ତ୍ତମାନ ବଜାରରେ ବଢ଼ିବାରେ ଲାଗିଛି। ଲୋକମାନେ ଏବେ ଥଣ୍ଡା ପାନୀୟକୁ ପିଇବା ବହୁତ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ଏହି ଥଣ୍ଡା ପାନୀୟ ବା ଡାଏଟ୍ କୋକ୍କୁ ନେଇ ଏବେ ବହୁତ ମାତ୍ରାରେ ଚର୍ଚ୍ଚା ଜୋର ଧରିଛି। ଯଦି ଆମେ ଗୋଟିଏ ଗ୍ଲାସ୍‌ରେ ସମ୍ପୂର୍ଣ୍ଣ ପରିମାଣରେ ଥଣ୍ଡା ନେଉଛେ, ସେଥିରେ ପ୍ରାୟ ଅଧା ଗ୍ଲାସ୍ ପରିମାଣର ଚିନି ଥାଏ, ତ ସେଥିରୁ ଆପଣ ଭାବିପାରୁଥିବେ ଏତେ ପରିମାଣର ଚିନି ଖାଇଲେ ଆମ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ହେବ। ଲୋକମାନେ ଏହାକୁ ମଧ୍ୟ ଶୌଚାଳୟ ସଫା କରିବାରେ ବ୍ୟବହାର କରିଥାନ୍ତି ଏବଂ ଏହା ମଧ୍ୟ ଚକାଚକ୍ ଭାବରେ ସଫା କରିଦେଇଥାଏ। ଏହାର ମାନେ ହେଉଛି ଯେ ଏଥିରେ ଏସିଡ୍‌ର ପରିମାଣ ବହୁତ ମାତ୍ରାରେ ଥାଏ। ତେବେ ଆପଣ ଭାବିପାରୁଥିବେ ଯଦି ଏହା ଶୌଚାଳୟକୁ ସଫା କରିପାରୁଛି, ତେବେ ଆମ ଶରୀରକୁ ଏହା ଗଲେ କ'ଣ କ'ଣ କ୍ଷତି ହେଉଥିବ। ବିଶ୍ୱରେ ସର୍ବାଧିକ ବ୍ୟବହୃତ ହେଉଥିବା କୃତ୍ରିମ ମିଠା ଆସ୍ପାର୍ଟେମ୍ ଏବେ ଚିନ୍ତା ବଢ଼ାଇଛି। ଏହି କୃତ୍ରିମ ମିଠା ମଣିଷ ଶରୀରରେ କ୍ୟାନ୍ସର ଭଳି ଭୟଙ୍କର ରୋଗର ସମସ୍ୟା ସୃଷ୍ଟି କରୁଛି ବୋଲି ଜଣାପଡ଼ିଛି। ଆସନ୍ତା ମାସରେ ଏହାକୁ ନେଇ ସମ୍ଭାବ୍ୟ ଘୋଷଣା କରାଯିବ ବୋଲି ନ୍ୟୁଜ୍ ଏଜେନ୍ସି ରଏଟର୍ସ ରିପୋର୍ଟରୁ ଜଣାପଡ଼ିଛି। ଦୁଇଟି ଉତ୍ସ ଉପରେ ଏହି ରିପୋର୍ଟ ଆଧାରିତ ରହିଥିବା ବେଳେ ଏହି ପ୍ରକ୍ରିୟାର ଘୋଷଣା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦ୍ୱାରା କରାଯିବ ବୋଲି ରଏଟର୍ସ ପକ୍ଷରୁ ଘୋଷଣା କରାଯାଇଛି। କୃତ୍ରିମ ମିଠାର ବ୍ୟବହାର ବିରୋଧରେ WHO ପକ୍ଷରୁ ଚେତାବନୀ ଜାରି କରାଯାଇଥିଲା। ଏହାର ଠିକ୍ ଏକ ମାସ ପରେ ଏହି ଖବର ସାମ୍ନାକୁ ଆସିଛି। ରଏଟର୍ସ ରିପୋର୍ଟ ଅନୁଯାୟୀ ଆସ୍ପାର୍ଟେମ୍ ଏକ ପ୍ରକାର ସାମଗ୍ରୀ ଯାହାକି କୋକାକୋଲା, କାର୍ବୋନେଟେଡ୍ ପାନୀୟ ଏବଂ ଚୋବାଇବା ଚୁଇଙ୍ଗମ୍ ଏହିପରି ବହୁତ ମିଠା ଥିବା ପଦାର୍ଥରେ ବ୍ୟବହାର କରାଯାଇଥାଏ। ବର୍ତ୍ତମାନ ଏହି କୃତ୍ରିମ ମିଠାକୁ ନେଇ ଇଣ୍ଟରନେଟ୍‌ରେ ଭୟଙ୍କର ଭାବେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଥିବା ବେଳେ ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ବାସ୍ତବରେ ଏହି ଆସ୍ପାର୍ଟେମ୍ କ'ଣ? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ନିଶ୍ଚୟ। ଆସ୍ପାର୍ଟେମ୍ ହେଉଛି ବଜାରରେ ମିଳୁଥିବା ବହୁତ ଲୋକପ୍ରିୟ ଏକ ଅଣପୋଷକ ମିଠା। ଏଥିସହିତ ଏହା ସୁଗାର ଫ୍ରି, କମ୍ କିମ୍ବା କ୍ୟାଲୋରି ଶୂନ୍ୟ ଏବଂ ଜିରୋ ସୁଗାର ଭାବେ ବ୍ୟବହୃତ ହୋଇଥାଏ। ଏହା ଏକ ଦୁର୍ଗନ୍ଧହୀନ ଧଳା ରଙ୍ଗର ପାଉଡର ଅଟେ, ଯାହା ସାଧାରଣ ଚିନି ଅପେକ୍ଷା 200 ଗୁଣ ମିଠା ହୋଇଥାଏ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପଜ। ଯଦି ଆପଣଙ୍କୁ ଆମର ଏହି ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।